ନିର୍ବାଚନ ଘୋଷଣା ହେବାକ୍ଷଣି ସମସ୍ତ କର୍ମଚାରୀ ଭାରତର ନିର୍ବାଚନ କମିଶନରଙ୍କ ଅଧୀନରେ ପରିଚାଳିତ ହେବେ ତେଣୁ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ନିର୍ବାଚନକୁ ଅବାଧ ମୁକ୍ତ ଓ ନିରପେକ୍ଷ ଭାବେ ପରିଚାଳନା ସହ ବିନା ଭୟ ବା ପକ୍ଷପାତିତାରେ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଗାମୀ ନିର୍ବାଚନକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏଥିରେ ଆୟକର ବିଭାଗ ଜିଏସ୍ଟି ରିଜର୍ଭ ବ୍ୟାଙ୍କର ବିବିଧ ଶାଖା ଏନ୍ ସିବି ଏସ୍ଏଲ୍ ବି ସେ ଏଏ ଭାରତୀୟ ତଟରକ୍ଷୀ ବାହିନୀ ଆର୍ ପି ଏଫ୍ ସି ଆଇଏସ୍ଏଫ୍ ବି ଏସ୍ ଏଫ୍ ଆସାମ ରାଇଫଲ ଆରକ୍ଷୀ ବିଭାଗ ଅବକାରୀ ବିଭାଗ ପରିବହନ ବିଭାଗ ବେସାମରିକ ବିମାନ ଚଳାଚଳ ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ ଦଶଲକ୍ଷ ଟଙ୍କାରୁ ଊର୍ଦ୍ଧ୍ୱ ନେଣ ଦେଣେ ହେଉଥିଲେ ତାହାକୁ ଅନୁଧ୍ୟାନ କରିବା ତାହାର ସଠିକତା ଯାଞ୍ଚ କରି ପଦକ୍ଷେପ ନେବା ସମସ୍ତଙ୍କ ପ୍ରତି ସମଭାବାପନ୍ନ ମନୋଭାବ ପୋଷଣ କରିବା ସମସ୍ତଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ ଏହି ଅଧିକାରୀମାନଙ୍କ ତତ୍ଵାବଧାନରେ ନିର୍ବାଚନ ଏନ୍ଫୋର୍ସମେଣ୍ଟ ଏଜେନ୍ସି କାର୍ଯ୍ୟ କରିବ ଅର୍ଥ ମାଦକ ଦ୍ରବ୍ୟ ଉପହାର ଇତ୍ୟାଦି ସମ୍ପର୍କରେ ଏହି ଏଜେନ୍ସି ମିଳିତ ଭାବେ ଧରପଗଡ଼ କରିବ ସନ୍ଦିଗ୍ଧ ଘଟଣା ନେଣଦେଣ ଉପରେ ଏହି ଏଜେନ୍ସି ଦୃଷ୍ଟି ରଖିବା ସହ ନିୟମିତ ଧରପକଡ଼ କରିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ପିନାକ ମିଶ୍ର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ତେଣୁ ବିନା ଭୟ ବା ପକ୍ଷପାତିତାରେ ନିର୍ବାଚନ ଅଧିକାରୀମାନେ ସେମାନଙ୍କ ଦାୟିତ୍ୱକୁ ନିରପେକ୍ଷତାର ସହ ନିର୍ବାହ ପାଇଁ ପରାମର୍ଶ ଦେଇଥିଲେ ସେହିପରି ସି ଭିଜୁଆଲ୍ ମାଧ୍ୟମରେ ଶହେ ମିନିଟ୍ ମଧ୍ୟରେ ଅଭିଯୋଗ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ଥିବାରୁ ଏହାକୁ ଗୁରୁତର ସହ ଅନୁପାଳନ କରିବାକୁ ଉଭୟ ଜିଲ୍ଲାପାଳ ଓ ଏସ୍ପି ନିର୍ଦ୍ଦେଶ ଦେଇଥିଲେ ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାଶ ଚନ୍ଦ୍ର ନାୟକ ସମସ୍ତଙ୍କୁ ସ୍ୱାଗତ ସହ ନିର୍ବାଚନ ପରିଚାଳନା ସମ୍ପର୍କରେ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ ଅନ୍ୟମାନଙ୍କ ମଧ୍ୟରେ उपजिल्लापा गोपीनाथ कुँवर डेपुटी कलेक्टर निर्वाचन राकेश कुमार पंडा प्रमुख जोदिइले क्यमेरा पर्सन रवि जेना सुधांशुकरको रिपोर्ट तीर्थक्षेत्र लाइव